ବାପା ଶବ୍ଦଟି ଅନେକ ଗଭୀର, ଯାହାର ଭିତରେ ଲୁଚି ରହିଛି ଅନେକ ଅପ୍ରକାଶିତ ଭାବପ୍ରବଣତା। ସେଦିନ ଟିକେ ଟିକେ ବର୍ଷା ହେଉଥାଏ ଆଉ ମୁଁ ଘରକୁ ଆସିଥାଏ ବୁଲିବାକୁ। ଜ୍ୱର ହୋଇଥାଏ ମୋତେ, କିଛି ବି ଖାଇବାକୁ ଇଚ୍ଛା ହେଉନଥାଏ। ମା' ପଚାରିଲେ କ'ଣ ଖାଇବୁ କହୁନୁ କରିଦେବି। ମୁଁ କହିଲି ଗରମ ରୁଟି ସାଙ୍ଗରେ ମିକ୍ସଚର ଆଉ ପିଆଜ। ମା' କହିଲେ ମିକ୍ସଚର ତ ସରିଯାଇଛି, ବାପାଙ୍କୁ କୁହେ ନେଇ ଆସିବେ। ବାପା ସାଙ୍ଗେ ସାଙ୍ଗେ ଅଫିସରୁ ଫେରିଥାନ୍ତି ଆଉ ବାହାରି ଗଲେ ମିକ୍ସଚର ଆଣିବାକୁ। ପ୍ରାୟ 1 ଘଣ୍ଟା ପରେ ଘରକୁ ଫେରିଲେ। ପଚାରିବୁ ଏତେ କାହିଁକି ବିଳମ୍ବ ହେଲା? କହିଲେ ବର୍ଷା ହେଉଥିଲା, ସେଥିପାଇଁ ଚାଲି ଚାଲି ପଳେଇଲି ଆଉ ଭାବିଲି ପାଖ ଦୋକାନରୁ ନେଇ ଆସିବି। ତ ଦୋକାନଟା ବନ୍ଦ ଥିଲା, ସେଥିପାଇଁ ସେ ଦୂର ବଜାରରୁ ଯାଇ ନେଇକି ଆସିଲି। ବଜାର ପ୍ରାୟ 3-4 କିଲୋମିଟର ଦୂର ହେବ। ଏକଥା ଶୁଣିଲା ପରେ ମୋ ଆଖିରୁ ଝରିଗଲା ଅନବରତ ଲୁହ। ଅଟକେଇ ପାରିଲିନି। ଭାବିଲି ଥକି ଯାଅନି ତୁମେ? ନା କେବେ ବି ଥକାପଣ ତୁମକୁ ଅନୁଭୂତି ହୁଏ ନାହିଁ? ସେଇ ଲୁହ ଭିତରେ ଭାବୁଥିଲି ତୁମର ଶ୍ରଦ୍ଧାକୁ, ସ୍ନେହକୁ ଆଉ ଭଲ ପାଇବାକୁ। ମାପି ପାରୁନଥିଲି ମାପକାଠିରେ ତୁମର ସେ ଅପାର ପ୍ରେମକୁ। ଆଉ ସେ ରୁଟି ସାଙ୍ଗରେ ମିକ୍ସଚର ଖାଉଥାଏ ଆଉ ଭାବୁଥାଏ ତୁମ ଦୁହିଁଙ୍କ ପରି କେହି ହେଇପାରିବେନି। ଏକ ନିଃସ୍ୱାର୍ଥପର ପ୍ରେମର ପ୍ରତୀକ ତୁମେ। ଆଜି ତୁମ ଜନ୍ମଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମର ଆଗାମୀ ସାରା ଜୀବନ ସୁସ୍ଥକର ଏବଂ ସୁଖମୟ ହେଉ ଏବଂ ତୁମର ସେ ସ୍ନେହଭରା ହାତ ସବୁବେଳେ ଆମ ମଥା ଉପରେ ଥାଉ। ଜନ୍ମଦିନର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ବାପା।